ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଯେକୌଣସି ରୋଗ ହେଇଛି, ଆପଣ କୌଣସି ଔଷଧ କାର୍ଯ୍ୟ କରୁନି ବା କାମ କରୁନି, ଆପଣ ତ ଶିବ ଭକ୍ତିରେ ଲୀନ ହୁଅନ୍ତୁ। ଶିବଙ୍କଠାରେ ଜଳ ଚଢ଼ାନ୍ତୁ ବା ବେଲପତ୍ର ଚଢ଼ାନ୍ତୁ ଏବଂ କଞ୍ଚା କ୍ଷୀର ଚଢ଼ାନ୍ତୁ। ଶିବ ମନ୍ଦିର ଯାଆନ୍ତୁ, ଯେହେତୁ ସେ ଆଶୁତୋଷ। ତାଙ୍କୁ ଯେତେବେଳେ ଔଷଧ ଖାଉଛନ୍ତି, ଆମର ଉତ୍ତର ପୂର୍ବ ଦିଗରେ ରଖନ୍ତୁ। ଏବଂ ଆପଣ କ'ଣ କରନ୍ତୁ ନା, ଯେତେବେଳେ ଔଷଧ ଖାଉଛନ୍ତି, ସେ ଆଶୁତୋଷ ଶିବଙ୍କୁ ସ୍ମରଣ କରି ଔଷଧ ଖାଆନ୍ତୁ। ଦେଖିବେ, ଆପଣ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଯିବେ। କାରଣ ହେଉଛନ୍ତି ଈଶ୍ୱର, ହେଉଛନ୍ତି ଶିବ, ହେଉଛନ୍ତି, ତାଙ୍କୁ ବୈଦ୍ୟନାଥ ବୋଲି କୁହାଯାଏ। ସେ ସବୁ ବୈଦ୍ୟର ନାଥ। ତେଣୁ ତାଙ୍କୁ ବୈଦ୍ୟନାଥଙ୍କୁ ଯେତେବେଳେ ଡକାଯାଏ, ଆମର ଔଷଧ କାର୍ଯ୍ୟ କରିଥାଏ। ତେଣୁ ଆପଣ ଔଷଧ ଯେତେବେଳେ ଖାଉଛନ୍ତି, ତାଙ୍କୁ ସ୍ମରଣ କରି ଔଷଧ ଖାଆନ୍ତୁ। ଦେଖିବେ, ଆପଣ ଖୁବ୍ ଶୀଘ୍ର ଭଲ ହେଇଯିବେ। ଏବଂ ସବୁବେଳେ ଈଶ୍ୱରଙ୍କୁ ଆରାଧନା କରନ୍ତୁ, ଯେପରିକି ଶିବଙ୍କୁ ସବୁବେଳେ ଆରାଧନା କରନ୍ତୁ। ଦେଖିବେ, ଆପଣ ବହୁତ ଶୀଘ୍ର ଆରୋଗ୍ୟ ଲାଭ କରିବେ। ରହୁଛି, ଜୟ ଜଗନ୍ନାଥ।